ଏପ୍ରିଲ ମାସ ପାଇଁ ସରକାରଙ୍କର କୋଭିଡ଼ ନିର୍ଦ୍ଦେଶାବଳୀ ଆମେ ଜାରି କରିଥିଲୁ ମାର୍ଚ୍ଚ 31 ତାରିଖ ଦିନ। ତା ସହିତ ଗତ ଏପ୍ରିଲ 15 ତାରିଖରେ ଏକ ସବିସ୍ତୃତ ନିର୍ଦ୍ଦେଶାବଳୀ ଜନସାଧାରଣଙ୍କ ଅବଗତି ନିମନ୍ତେ ମଧ୍ୟ ଜାରି କରାଯାଇଥିଲା। ଗତ 3-4 ଦିନର ଅବସ୍ଥାକୁ ଅନୁଧ୍ୟାନ କରିବା ପରେ ଏହି ନିୟମାବଳୀକୁ ଅଧିକ ଗୁରୁତ୍ୱର ସହ ପାଳନ କରିବା ପାଇଁ ଆମେ ସରକାରଙ୍କ ତରଫରୁ ଆବଶ୍ୟକତା ଅନୁଭବ କରିଛୁ ଏବଂ ସେଥିପାଇଁ ଏକ ସରକାର ଆଜି ଏକ ସ୍ୱତନ୍ତ୍ର ଆଦେଶ ଜାରି କରୁଛନ୍ତି। ଏହି ଆଦେଶ ସମ୍ପର୍କରେ ମୁଁ ଆପଣମାନଙ୍କୁ ଅବଗତ କରାଇବି। ଯେମିତି ଆମେ ଏପ୍ରିଲ 15 ତାରିଖରେ କହିଥିଲେ ପୂର୍ବ ଘୋଷଣା ଅନୁଯାୟୀ ଆମର ଯେଉଁ ସୀମାବର୍ତ୍ତୀ ଜିଲ୍ଲା 10ଟିରେ ଆମେ ସବୁଦିନ ସନ୍ଧ୍ୟା 6ଟାରୁ ସକାଳ 5ଟା ପର୍ଯ୍ୟନ୍ତ ରାତ୍ରିକାଳୀନ କର୍ଫ୍ୟୁ ଜାରି ରଖିଛେ, ଏହା ମଧ୍ୟ ଜାରି ରହିବ। ଏବଂ ଅନ୍ୟ ଯେଉଁ 20ଟି ଜିଲ୍ଲାର ସହରାଞ୍ଚଳମାନଙ୍କ ମଧ୍ୟରେ ପ୍ରତିଦିନ ମଧ୍ୟ ରାତି 9ଟାରୁ ସକାଳ 5ଟା ପର୍ଯ୍ୟନ୍ତ ରାତ୍ରିକାଳୀନ କର୍ଫ୍ୟୁ ଜାରି ରହିବ। ସେହି 10ଟି ଜିଲ୍ଲାରେ ଆମେ ଯେଉଁ ସୀମାବର୍ତ୍ତୀ 10ଟି ଜିଲ୍ଲା ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, ମାଲକାନଗିରି, ଏହି ଜିଲ୍ଲାଗୁଡ଼ିକରେ ଆମେ ସପ୍ତାହାନ୍ତ ସଟ୍ଡାଉନ୍, ମାନେ ପ୍ରତି ଶନିବାର ଏବଂ ରବିବାର ଜିଲ୍ଲାର ସହରାଞ୍ଚଳ ଗୁଡ଼ିକରେ, ଏହି 10ଟି ଜିଲ୍ଲାର ସହରାଞ୍ଚଳରେ ଆମେ ଜାରି ରଖିଛେ। ଗତ ଶନିବାର ରବିବାର ଦିନ ଏହି ସପ୍ତାହାନ୍ତ ସଟ୍ଡାଉନ୍ ହୋଇଥିଲା। ସେହି ଏହି 10ଟି ଜିଲ୍ଲାରେ କୁ ଛାଡ଼ିଦେଲେ ଅନ୍ୟ ଯେଉଁ 20ଟି ଜିଲ୍ଲା ରହିଲା, ଆଜି ସରକାର ନିଷ୍ପତ୍ତି କରିଛନ୍ତି ଅନ୍ୟ 20ଟି ଜିଲ୍ଲା, ତା ମାନେ ସାରା ରାଜ୍ୟର ସମସ୍ତ ସହରାଞ୍ଚଳରେ ସପ୍ତାହାନ୍ତ ସଟ୍ଡାଉନ୍, ଶନିବାର ଏବଂ ରବିବାର ସପ୍ତାହାନ୍ତ ସଟ୍ଡାଉନ୍ ହେବ। ତା ମାନେ ଆସନ୍ତା 23 ତାରିଖ ଶୁକ୍ରବାର ସନ୍ଧ୍ୟାରେ ଆମର ଯେଉଁ ନାଇଟ୍ କର୍ଫ୍ୟୁ ସହିତ ଶନିବାର ଏବଂ ରବିବାର ଏହି ଦୁଇ ଦିନ ରାଜ୍ୟର ସହରାଞ୍ଚଳରେ ସପ୍ତାହାନ୍ତ ସଟ୍ଡାଉନ୍ ବା ୱିକ୍ଲି ସଟ୍ଡାଉନ୍, ୱିକେଣ୍ଡ ସଟ୍ଡାଉନ୍ କରାଯିବ।